ସେ ପିଲାଟି ଦିନବେଳେ ଗୋଟେ ପିଲା ଆସିଥିଲା, ବର୍ଷେ ମାସକର ଛୁଆ। ଦିନବେଳେ ତାକୁ ନେବୁଲାଇଜେସନ୍ ଦିଆହେଇଥିଲା ଆଉ ସିରପ୍ ଲେଖିକି ଦିଆହେଇଥିଲା। ସିଏ ପୁଣି ତା'ର ସେତେବେଳେ ଏକ୍ସରେ ବି ହେଇଥିଲା। ଆଉ ଏ ବାବଦରେ ଆମର DHS sir ବି ଅଲରେଡ଼ି ବାଇଟ୍ ଦେଇସାରିଛନ୍ତି। ସେଇଟା ଆପଣ ଆଉ ଥରେ କହିଲା ବେଳକୁ ଆମେ ଆଉ ଥରେ ଦେଉଛୁ। ଆଉ ସିଏ ତା'ର ନେବୁଲାଇଜେସନ୍ ସିରପ୍ ନେଇକି ଯାଇଥିଲା। ପୁଣି ଆଉ ଥରେ ଯେତେବେଳେ ରାତିରେ ଆସିଲା, ରାତିରେ ଆସିଲା ବେଳକୁ ତାକୁ ପୁଣି ନେବୁଲାଇଜେସନ୍ ଦିଆହେଲା। ଆଉ ସେ ଯେଉଁ ଦିନବେଳେ ଯେଉଁ ଏକ୍ସରେ ହେଇଥିଲା, ସେଥିରେ ତା'ର ମାନେ ଇକୋ କରିବା ପାଇଁ ସେତେବେଳେ ଆଡ଼ଭାଇସ୍ କରାହେଇଥିଲା, ଇକୋ କରାହେବା ପାଇଁ। ଆଉ ରାତିରେ ଯେତେବେଳେ ଆସିଲା, ତା'ର ନେବୁଲାଇଜେସନ୍ ଦିଆହେଲା। ଇଞ୍ଜେକ୍ସନ୍ ଦେବାର ତା'ର ଯେଉଁ ପ୍ରେସକ୍ରିପସନ୍, ଆପଣମାନଙ୍କ ଯେଉଁ ସେ ପିଲାର ଯେଉଁ ପ୍ରେସକ୍ରିପସନ୍, ସେଥିରେ କୌଣସି ଇଞ୍ଜେକ୍ସନ୍ ଦେବାର ନାହିଁ, ଦିଆହେଇନି। କେବଳ ସିରପ୍ ଲେଖା ହେଇଛି, ଯେଉଁଟାକି ନେବୁଲାଇଜେସନ୍ ଆମର ଏଠୁ ହସ୍ପିଟାଲରେ ଦିଆହେଇଛି। ଆଉ ସିରପ୍ ତାଙ୍କର ଲୋକ ଆଟେଣ୍ଡାଣ୍ଟ ତାକୁ ସେ ପିଲାକୁ ଖୋଇଛନ୍ତି। ସେ ଗୋଟେ ଅଭିଯୋଗ ଆଣୁଛନ୍ତି କି ଯେତେବେଳେ ଘରକୁ ଆଣିଲେ ସେମାନେ ତ ରାତି 3ଟାରୁ ଆଣିଛନ୍ତି। ରାତି 3ଟା ପରେ ତାଙ୍କୁ ଅଲଗା ଗୋଟେ କ'ଣ ଇଞ୍ଜେକ୍ସନ ଦିଆଯାଇଛି, ଯାହାର ଇଞ୍ଜେକ୍ସନ୍ ଦିଆହେଇନି। ଇଞ୍ଜେକ୍ସନ ସେ ଯେଉଁ ଇଞ୍ଜେକ୍ସନ୍ ଯେଉଁଟା କହୁଛନ୍ତି, ସେଇଟା ଭାଙ୍ଗିକି ନେବୁଲାଇଜେସନ୍ରେ ଦିଆଯାଏ। ଏଇଟା ଇଞ୍ଜେକ୍ସନ୍ ପୋଡ଼ା ହେଇନି। ସେଟା କିଛି ରିଆକ୍ସନ କରିଥିଲେ? ନାଇଁ, ସେଟା ରିଆକ୍ସନ୍ ହେବାର ନାହିଁ। ନାଇଁ, ସେଟା ରିଆକ୍ସନ୍ର କିଛି ନାହିଁ। Sir, injection is used in the body. Nebulisation ଦିଆହେଇଛି। ନେବୁଲାଇଜେସନ୍ ଗୋଟେ ଔଷଧଟା, ସେଟା ଗୋଟେ ଇଞ୍ଜେକ୍ସନ୍ ଇଏରେ ଥାଏ, ଆମ୍ପୁଲରେ ଥାଏ। ସେଟା ଭାଙ୍ଗିକି ସେଟା ଯେଉଁ ଶ୍ୱାସ, ଯେଉଁଟାକି ଦିନବେଳେ ବି ଦିଆହେଇଥିଲା, ରାତିରେ ବି ଆଉ ଥରେ। ଚିକିତ୍ସାରେ କୌଣସି ଅବହେଳା ହେଇନାହିଁ? ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଦେଖୁଛୁ, କିଛି ନାହିଁ। ସାର୍ ଆସିଛନ୍ତି, ଆମର DHS sir, ଆମର ସେକ୍ରେଟାରୀ ମ୍ୟାଡ଼ାମ୍ ପଠେଇଛନ୍ତି ସାର୍ଙ୍କୁ। ସାର୍ ଆସିଛନ୍ତି, ଇନକ୍ୱାରି କରୁଛନ୍ତି ଏବଂ ତା'ର ସେ ବର୍ତ୍ତମାନ ରିପୋର୍ଟ ନେଇକି ଦେବେ। କିନ୍ତୁ ପ୍ରଶାସନ, ଆପଣଙ୍କ ପ୍ରଶାସନ କହୁଛି କି ଆମେ 4 ଲକ୍ଷ ଦେବୁ ବୋଲି। ଏ କଥା କେତେ ସବୁ? ସେ ବିଷୟରେ ଆମ ପାଖରେ କିଛି ଖବର ନାହିଁ। ଯାହା ସାର୍ କହୁଛନ୍ତି, ଆମର ସ୍ୱାସ୍ଥ୍ୟ ବିଭାଗର ଆମର ଯେଉଁ ୟାର ଆମେ କିଛି ସେ ମାନ୍ୟଟା ଆମେ ଫିକ୍ସ କରୁନୁ। ସେଇଟା ଆମେ ସେକ୍ରେଟାରୀ ମ୍ୟାଡ଼ାମକୁ ଜଣେଇଲା ପରେ ସେକ୍ରେଟାରୀ ମ୍ୟାଡ଼ାମ୍ ତା'ର ନେକ୍ସଟ କଲେକ୍ଟର ଆଉ ତାଙ୍କର ରେଭିନ୍ୟୁ ଡିପାର୍ଟମେଣ୍ଟ ସହିତ ଯୋଗାଯୋଗ କରିକି ସେ ତାଙ୍କର ମୂଲ୍ୟ କ'ଣ ଦେବେ, ସେଇଟା। ସାର୍, ଆଉ ଗୋଟେ ବଡ଼ ଅଭିଯୋଗ ଆସିଛି କି ଯେତେବେଳେ ତାଙ୍କର ଲୋକମାନେ ଆସିଛନ୍ତି ଭିତରକୁ, ସିକ୍ୟୁରିଟି ତାଙ୍କୁ ମାଡ଼ ମାରୁଛନ୍ତି। ଏ ଅଭିଯୋଗ ମୁଁ ପାଇନି। ଏଇଟା ଆପଣଙ୍କ ପାଖରୁ ପ୍ରଥମ ଶୁଣିଲି। ମୁଁ ଶୁଣିନି ଏ କଥା। ସାର୍, ଆପଣ ହସ୍ପିଟାଲର ଏବେକାର ଷ୍ଟାଟସ୍ ଦେଖିଲେ? ରୋଗୀ ଚିକିତ୍ସା ଏବେ ଠିକ୍ ଚାଲିଛି ଅନ୍ୟମାନଙ୍କର? ଆମେ ତ ଦେଖୁଛୁ ପୁରା it's କାଓସ୍। ନାଇଁ, ବର୍ତ୍ତମାନ ଯେଉଁ ସିଚୁଏସନରେ ବହୁତ ଲୋକ ଆସିକି ଆମର କାମ କରିବାରେ କିଛିଟା ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି। ତେଣୁକରି ଆମେ ବର୍ତ୍ତମାନ ତାଙ୍କୁ ଆମେ ବୁଝାସୁଝା କରିକି ତାଙ୍କୁ କହିଛୁ ଏବଂ ଆମେ ସେ ପିଲାଟିର ପୋଷ୍ଟମର୍ଟମ୍ କରିବା ପାଇଁ ଆମେ ତା'ର ଷ୍ଟେପ୍ ନେଇଛୁ, ଯେଉଁଦ୍ୱାରା କି ଆମେ ନିରପେକ୍ଷ ପୋଷ୍ଟମର୍ଟମ୍ କରିବା ପାଇଁ, ଆମେ ଏମ୍ସରେ ପୋଷ୍ଟମର୍ଟମ୍ କରିବା ପାଇଁ ବି ଆମେ ଯୋଜନା କରିଛୁ। ତେଣୁ ପ୍ରେସକ୍ରିପସନ ଦିଆହେଇଛି, ପ୍ରେସକ୍ରିପସନକୁ ବି କଟା ହେଇଛି ପଛରେ। ପ୍ରେସକ୍ରିପସନ୍ର କଟା ନାହିଁ। ମୋ ପାଖରେ ତା'ର କପି ଅଛି। ପ୍ରେସକ୍ରିପସନ୍ରେ କୌଣସି ଜିନିଷ କଟା ହେଇନାହିଁ। Could you show this? ଅଛି ମୋ ପାଖରେ। ପରିବାର କହୁଛନ୍ତି ଯେ ପ୍ରେସକ୍ରିପସନକୁ ଲୁଚା ଯାଉଛି। ନା, ଏଇଟା ନାଇଁ। ପ୍ରେସକ୍ରିପସନ୍ ତାଙ୍କ ଲୋକଙ୍କ ପାଖରେ ଅଛି। ସେ ଲୋକଙ୍କଠୁ ଆଣିକି ମୁଁ ଜେରକ୍ସ କରିକି ରଖୁଛି। ଲୋକଙ୍କ ପାଖରେ original is with the people. ତାଙ୍କୁ ଏଇଟା ଆମ ପାଖରେ ତ ନଥିଲା ନା। ପେସେଣ୍ଟର ପେସେଣ୍ଟର ଲୋକଙ୍କ ପାଖରେ ରହିବ। ପେସେଣ୍ଟର ଲୋକ ପାଖରେ ଥିଲା। ଏବେ ଆଣିକି ମୁଁ ଜେରକ୍ସ କରିକି ରଖୁଛି। ତାହେଲେ ଆଚ୍ଛା, ଟ୍ରିଟମେଣ୍ଟ କିଏ, ସେ ମ୍ୟାଡ଼ାମ କରୁଥିଲେ ନା ଆଉ କିଏ କରୁଥିଲେ? ଡକ୍ଟର ସ୍ପେସିଫିକ୍ ଥିଲେ? ଡକ୍ଟର ଯିଏ ଥିଲେ, ଡ୍ୟୁଟିରେ ଥିଲେ ସେ। ଡକ୍ଟର କିଏ, ମାନେ ଲେଡ଼ିଜ୍ ଥିଲେ ନା ଜେଣ୍ଟସ୍ ଥିଲେ? ମୁଁ ତାର ଇନଭେଷ୍ଟିଗେସନ୍ ଚାଲିଛି। ସାର୍ ତ ସେଟା ଇନଭେଷ୍ଟିଗେସନ୍ କରୁଛନ୍ତି। ସେ ଏବେ ବାକି ଟ୍ରିଟମେଣ୍ଟ, ପେସେଣ୍ଟ ମାନଙ୍କ ଟ୍ରିଟମେଣ୍ଟ ଠିକ୍ ଠାକ୍ ଚାଲିଛି, ସେଇଟା ଏନ୍ସିଓର କରିବେ କି ସାର୍? ଆମେ ତାର ଏନ୍ସୋର କରୁଛୁ ଆମେ। ସାର୍, ନାଇଁ, ମୋତେ ଲାଗୁନି। ଆପଣ ଯଦି ପ୍ରାକ୍ଟିକାଲ ଦେଖିବେ ଏବେ। ନାଇଁ, ହେଇପାରେ। ଆମେ we are in process, we are doing it. So you are sitting in the room. ନାଇଁ, ଆମେ ତ ଆଉ ଲୋକଙ୍କ ସହିତ ଆଉ ଯାଇକି ସେଠି ଫାଇଟିଂ କରିବାଟା ସାର୍, ନୁହଁ। ଅନ୍ୟମାନଙ୍କ, ସେ ଲୋକଙ୍କ କଥା କୁହାଯାଉ ନାହିଁ। ଅନ୍ୟ ରୋଗୀ ଏଠିକି ଆସୁଛନ୍ତି କ୍ୟାପିଟାଲ ହସ୍ପିଟାଲକୁ, ସେମାନଙ୍କର ଚିକିତ୍ସାରେ କୌଣସି ତ୍ରୁଟି ହେଉଛି କି? ଆପଣ ଏଇ ଗଣ୍ଡଗୋଳ ଯୋଗୁଁ ସେମାନଙ୍କର କିଛି ସମସ୍ୟା ହେଉଛି କି? ନାଇଁ, ସେଇଟା ଆପଣ ଏନ୍ସିଓର କରୁଛନ୍ତି? ନାଇଁ, ସମସ୍ୟା ହେଇନାହିଁ। ଆମେ ତାର ଏନ୍ସିଓର କରୁଛୁ। ତ ବର୍ତ୍ତମାନ ସିକ୍ୟୁରିଟି ଯେଉଁ କାଜୁଆଲିଟିରେ ଯେଉଁ ସିକ୍ୟୁରିଟି ଅଛନ୍ତି, ସେମାନେ ଅନ୍ୟ ଯେଉଁ ରୋଗୀ ଆସୁଛନ୍ତି ତାଙ୍କୁ ବିଭିନ୍ନ ପ୍ରକାର ପଚାରିକି ମାଡ଼ ମାରିକି ତାଙ୍କର ନାକରୁ ରକ୍ତ ବି ବାହାର କରିସାରିଲେଣି, ଯେଉଁଥିପାଇଁ କି ହଙ୍ଗାମା ବି ଅଲରେଡ଼ି ବାହାର ହେଲାଣି। ଏଇଟା ବାରମ୍ବାର ହେଉଛି ବୋଲି ସେମାନେ କମ୍ପ୍ଲେନ୍ କରୁଛନ୍ତି। ଆପଣ ଜାଣିନାହାନ୍ତି? ଅଲରେଡ଼ି 5 ମିନିଟ୍ ତଳର, 10 ମିନିଟ୍ ତଳର କଥା କହିବି, ତ ଅଲରେଡ଼ି ସେଠି ହଙ୍ଗାମା ହେଉଛି। ଏ ବିଷୟରେ ଆପଣଙ୍କ ପାଖରେ ଖବର କିଛି ଆସିଲାଣି କି? ଖବର ଆସିନି। ମୁଁ ବୁଝୁଛି, ଆପଣ ବୁଝିକି ତାର ବ୍ୟବସ୍ଥା କରିବୁ ଆମେ। ଠିକ୍। DHS would like to speak something? ନାଇଁ, ମୁଁ ଅଲରେଡ଼ି ଦେଇଛି। ଆଚ୍ଛା ସାର୍, ଆଉ ଗୋଟିଏ ଲାଷ୍ଟ ଅଭିଯୋଗ ରଖିଛନ୍ତି ବି ବାପା ମା, ଯେ ହସ୍ପିଟାଲରେ ସେ ଯେଉଁ ଡାକ୍ତରମାନଙ୍କ ଭିତରେ ସେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡର କଥା ଆଲୋଚନା କହିଛନ୍ତି, ଯିଏକି ସେମାନେ ଯେତେବେଳେ ପଚାରୁଛନ୍ତି ଇଏ କିଏ, କହୁଛନ୍ତି ଇଏ ମୋର ଗର୍ଲଫ୍ରେଣ୍ଡ, ସିଏ ମୋର ବୟଫ୍ରେଣ୍ଡ। ଏ ବିଷୟରେ ଆଲୋଚନା କରୁଛନ୍ତି। ରୋଗୀ ଚିକିତ୍ସା ବଦଳରେ ଏଠି ଲଭ୍ ଆଫେୟାର ଚାଲୁଛି ବୋଲି ଡକ୍ଟରଙ୍କର। ଏ ଜିନିଷ ମୁଁ ଜାଣେନି, ଶୁଣିନି ଏ ବିଷୟରେ। ଶିଶୁ ଇଏରେ କିଛି ସିସିଟିଭି କ୍ୟାମେରା ଲଗେଇବାକୁ ବନ୍ଦୋବସ୍ତ କରାହେବ କି ହସ୍ପିଟାଲ ପକ୍ଷରୁ? ଯେହେତୁ ରୋଗୀମାନଙ୍କ ଚିକିତ୍ସାର କଥା ଆସୁଛି, ତେଣୁ କରିକି ସବୁ ଜାଗାରେ ସିସିଟିଭି ଲାଗିବାକୁ ଦରକାର। କରିବୁ, ଆମେ କରିବୁ। Thank you.